ବର୍ତ୍ତମାନ ଆମେ ମେନ୍ ରୋଡ଼କୁ ବାହାରିନୁ, ଆଉ ଇନେ ଗୋଟେ ବଡ଼େଟେ ମାନେ ଲଗାଯାଇଛେ କେନ୍ କି କେତେ ଦୂରିଆ ବୋଲିକିନା, ଆଉ ରୋଡ଼ ମାନେ ଏନ୍ତା ଅଛେ। ଏଇଟା ଆମର ଆଗରେ ଗୋଟେ ଭାଇନା ଯାଉଛନ୍, ଆମର କଳାହାଣ୍ଡି ଡିଷ୍ଟ୍ରିକ୍ଟର ଅଗ୍ରେସନ ଭାଇ। ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଖରେ ଅଛୁ ଆମେ, ଆଉ ବେଙ୍ଗଲୁରୁକୁ ମୁମ୍ବାଇ ଏନ୍ତା ସବୁ ଅଛେ। ବହୁତ ବଢ଼ିଆ ରାସ୍ତା ଅଛି, ମାନେ ରାସ୍ତା ଦୁଇ ରାସ୍ତାରେ ଏନ୍ତା ଗଛ ମାନ ଲାଗିଛି ଯେ ପୁରା ବହୁତ ବଢ଼ିଆ, କିନ୍ତୁ ସେଥିର୍ଲାଗି ଚାଲି ଚାଲି ଯିବାକୁ ପଡ଼ୁଛି। ଶହେରୁ 2% ଲୋକ ଲିଫ୍ଟ ଦେଇଛନ୍, ସେନ୍ତା ବି କିଏ କିଏ ଆଇଛନ୍ କିଏ କିଏ ନାଇଁ ଆଇଛନ୍, ଆଉ ରାସ୍ତା ମାନେ ଏନ୍ତା ଅଛେ ଚାଲି ଚାଲି ଯିବାରେ ଯେନ୍ ମଜା ଅଛେ, ବାଇକ୍ରେ ଗଲେ ସେ ମଜା ନାଇଁନ, ଚାଲି ଚାଲି ଗଲେ ବହୁତ ବଢ଼ିଆ ଲାଗ୍ସି। ଦୁଇ ସାଇଡ଼୍ରେ ଏନ୍ତା ଗଛ ମାନେ ଅଛେ ଯେ ଦେଖ୍ବାର ଲାଗି, ଆଉ ଆଗ୍କେ ବି ଆହୁରି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛେ। ଏଇଟା ତ ଜଷ୍ଟ ଆମେ କମ୍ପାନୀରୁ ବାହାରିକିନା ଯାଉଛୁ, ଆଗ୍କେ ଆହୁରି ବହୁତ ଭଲ ଭଲ ଜାଗା ଅଛେ। ପୁରା ମାର୍କେଟ ବ୍ୟାଗ ପାସ୍ ଜାଗା ମାନେ ଏନ୍ତା ଅଛେ କି ଦେଖିଲେ ପୁରା ଆମ ନିଜର ଗାଁ ବାଗରେ ଲାଗୁଛେ। ଧାନ ଚାଷ ଦେଖିକିନା, ନଡ଼ିଆ ଗଛ ଦେଖିକିନା, ତାରେ ବର ଲତି ମୁଇଁ ଜୁମ୍ କରିକିରି ଦେଖୁ,
ବର୍ଷା ପାଗରେ ଏତେ ଜୋରସେ ପବନ ମାରୁଛି ପୁରା ବହୁତ ବଢ଼ିଆ ଲାଗୁଛି ଚାଲବାର୍କେ। ଆଉ ଦେଖୁଛ ସାଙ୍ଗମାନେ ଏଦ୍ୱାରା ରୋଡ଼ର ଦୁଇ ସାଇଡ଼ରେ ପୁରା ଗଛମାନେ କେନ୍ତା ଲାଗିକରି ରହିଛେ, ପୁରା ଜଙ୍ଗଲ ଲେଖା। କମ୍ପାନୀରୁ ଆମର ରୁମ୍କୁ 2 କିଲୋମିଟର ହେଇଯାଉଛେ। ଆଜି ତ ଏପର୍ଯ୍ୟନ୍ତ ଆମେ ଅଧା ତକେ ହେଇଛୁ, ଆହୁରି ଲାଗିଯିବା ଅଧା ଘଣ୍ଟା ତକେ। ଚାଲ ଚାଲ କରି ଯାଉଛୁ, କେହି ଲିଫ୍ଟ ବି ନାଇଁ ଦେବାର। ଦେଖ ସାଙ୍ଗମାନେ ପୁରା ହାଇୱେ ରୋଡ଼ରେ ପୁରା ଗାଡ଼ି ମାନେ ବହୁତ ସ୍ପିଡ଼ରେ ଯାଉଛି।